ବ୍ରେକ୍ର ସ୍ୱାଗତ। ପୁଣି ଆସିବ ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପୁରୀରେ ବ୍ୟାପକ ହିଂସାକାଣ୍ଡ, ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଯେଉଁ ଭାବରେ 144 ଧାରା ଜାରି କରାଯାଇଛି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ଦେଖନ୍ତୁ ଲକ୍ଷ୍ମୀ, ନିଶ୍ଚିତ ପକ୍ଷେ କହିବା, ବର୍ତ୍ତମାନ ତାଜା ସ୍ଥିତି ହଉଛି, ଶ୍ରୀମନ୍ଦିର ପାଖରେ ସମ୍ପୂର୍ଣ୍ଣ ଭାବେ ପୋଲିସ କଡା ସୁରକ୍ଷା ବଳୟ ଭିତରେ ରଖିଛି। କିନ୍ତୁ ଶ୍ରୀମନ୍ଦିର ଭିତରୁ ଯେଉଁମାନେ ଆନ୍ଦୋଳନ କରିଥିଲେ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିକି ସେଠୁ ସେମାନେ ଟେକା ଢେଲା ପଥର ମାଡ଼ କରୁଛନ୍ତି ପୋଲିସ ଉପରକୁ, ଯାହାଫଳରେ ପୋଲିସ ମନ୍ଦିର ଭିତରେ ପଶିପାରୁନାହିଁ। କାରଣ ଏତେ ସଂଖ୍ୟକ ଆନ୍ଦୋଳନକାରୀ ମନ୍ଦିର ଭିତରେ ରହିଛନ୍ତି, ତେଣୁ ସେଠି ଗୋଟେ ଖଣ୍ଡଯୁଦ୍ଧର ସିଚୁଏସନ୍ ଦେଖିବାକୁ ମିଳୁଛି। ତେଣୁ ଯେତେ ସଂଖ୍ୟାରେ ପୋଲିସ ମାନେ ଆସିଲେ ଏବଂ ସେମାନେ ବଡ଼ଦାଣ୍ଡରେ 144 ଜାରି କରିବା ପରେ ଲାଠିଚାର୍ଜ ଆରମ୍ଭ କରିଥିଲେ, ଟିୟର ଗ୍ୟାସ୍ ମାଡ଼ କରିଥିଲେ ଏବଂ ଆନ୍ଦୋଳନକାରୀମାନଙ୍କୁ ଘୋଡ଼େଇବାରେ ଲାଗିଥିଲେ। ସମ୍ପୂର୍ଣ୍ଣ ମାର୍କେଟ ଛକରୁ ଘୋଡ଼ି ଘୋଡ଼ି ଯେତେବେଳେ ଶ୍ରୀମନ୍ଦିର ପାଖକୁ ଆସିଲେ, ସେଇ ଜାଗାରେ ହିଁ ଆନ୍ଦୋଳନକାରୀମାନେ ସମସ୍ତେ ଶ୍ରୀମନ୍ଦିର ଭିତରେ ପଶି ଯାଇଥିଲେ ଏବଂ ପୋଲିସ ଉପରକୁ ସେମାନେ ସେ ଭିତରୁ ଡେଲାମାଡ଼ କରୁଛନ୍ତି। ଯେହେତୁ ପୋଲିସ ପକ୍ଷରୁ ଶ୍ରୀମନ୍ଦିର ଭିତରେ ଲାଠିଚାର୍ଜ କରାଯାଇ ପାରିବ ନାହିଁ, ତେଣୁ ସେମାନେ ମନ୍ଦିର ପାଖରେ ଜଗିକି ରହିଛନ୍ତି। ଅନ୍ୟପଟେ ଆନ୍ଦୋଳନକାରୀ ବର୍ତ୍ତମାନ ମନ୍ଦିର ଭିତରେ ରହିଛନ୍ତି, ଯାହା ବର୍ତ୍ତମାନ ତାଜା ସ୍ଥିତି ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିବାର ଲାଗିଛି। ଅନ୍ୟପଟେ ଯଦି କହିବା, ତେବେ ଆନ୍ଦୋଳନ ମାତ୍ରା ଏତେ ବଢ଼ିବାର ଲାଗିଛି, ଆନ୍ଦୋଳନକାରୀ ସଂଖ୍ୟା ଏତେ ବଢ଼ିବାର ଲାଗିଛି, ତ ସେମାନେ ପୁରୀ ସହର ବିଭିନ୍ନ ଜାଗାରେ ମଧ୍ୟ ଏଭଳି ନିଆଁରେ ପୋଡ଼ାଜଳା କରିଛନ୍ତି। ଯଦି ଆମେ କହିବା, ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପଡ଼ିଛନ୍ତି, ସିଂହଦ୍ୱାର ଫାଣ୍ଡି ପଡ଼ିଛନ୍ତି ଏବଂ ଏ ନିଆଁକୁ ଲିଭାଇବା ପାଇଁ ଯେତେବେଳେ ଦମକଳ ଗାଡି ଆସୁଛି ତାକୁ ମଧ୍ୟ ସେମାନେ ବାଦ ଦେଇନାହାନ୍ତି, ତାକୁ ମଧ୍ୟ ଭଙ୍ଗାଭଙ୍ଗି କରିଛନ୍ତି ନିଆଁଲିବା ଗାଡିକୁ। ତେଣୁ ନିହାତି ଭାବେ ଯଦି କହିବା, ତେବେ ସେ ଯୋଉ ଗ୍ୟାସୋଲିନ ଆଣିଥିଲେ ତାକୁ ମଧ୍ୟ ରାସ୍ତା ଉପରେ ଢାଳିଛନ୍ତି। ତେଣୁ ମୋଟାମୋଟି ଭାବେ କହିବା, ସମ୍ପୂର୍ଣ୍ଣ ଭାବରେ ଅରାଜକତା ଆନ୍ଦୋଳନକାରୀମାନଙ୍କର ଅରାଜକତା ଦେଖିବାକୁ ମିଳୁଛି ଏବଂ ପୋଲିସ ପ୍ରଶାସନ ଏ ନେଇ ମଧ୍ୟ ସେତେଟା ସଫଳ ହେଇପାରିନାହିଁ। କାରଣ ଯେହେତୁ ଆଗରୁ ସେହି ସୂଚନା ଥିଲା, ଆଜି ପୁରୀ ବନ୍ଦ ଡାକରା ଦିଆଯାଇଛି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇକି, ତେଣୁ ପୋଲିସ ପକ୍ଷରୁ ମଧ୍ୟ ଆନ୍ଦୋଳନ ଯିଏ କରିବାକୁ ଥିଲା ପ୍ରିୟଶନ ପଟେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ବାସ୍ତବ ପକ୍ଷେ ଏତେ ସଂଖ୍ୟା ଆନ୍ଦୋଳନକାରୀମାନେ କୋଉଠୁ ଆସିଲେ ଏବଂ ସେମାନେ ଏତେ ଅଖ ସେହି ପ୍ରଶ୍ନ ବର୍ତ୍ତମାନ ଉଠିଛି, ସମସ୍ତଙ୍କ ମନରେ ଉଠିଛି, ଯେ ଆଗରୁ ମଧ୍ୟ ଗତକାଲି ଶ୍ରୀ ଜଗନ୍ନାଥ ସେନା ତରଫରୁ କୁହାଯାଇଥିଲା ଯେ ପୁରୀ ବନ୍ଦ ପାଳନ କରାଯିବ ବୋଲି। ଏମିତି ଦେଖିବାକୁ ଗଲେ ଶ୍ରୀମନ୍ଦିରରେ ସବୁବେଳେ ପୋଲିସ ଛାଉଣି ଥାଏ, କିନ୍ତୁ ବର୍ତ୍ତମାନ କ'ଣ ରହିଲା, କେଉଁଠି ରହିଲା ଅସୁବିଧା, କାହିଁକି ଏଭଳି ଅରାଜକତା ସୃଷ୍ଟି ହେଲା, ପୋଲିସ କାହିଁକି ଏତେ ନିଷ୍ଠୁର ଥିଲା? ଦେଖନ୍ତୁ, ପୋଲିସ ତାକୁ କାହିଁକି ହାଲକା ହେବେ ନା, ତାହା ସବୁଠୁ ବଡ ପ୍ରଶ୍ନ। କାରଣ ଯେଭଳି ଭାବରେ ଆନ୍ଦୋଳନକାରୀମାନେ ଯଦି ଦେଖିବା, ତେବେ ସେମାନେ ଏଭଳି ଭାବରେ ହିଂସାତ୍ମକ ପଦକ୍ଷେପ ନେଲେ ଯେ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଭଙ୍ଗାରୁଜା ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଘରେ ପ୍ରବେଶ କରି ସେଠି ମଧ୍ୟ ଭଙ୍ଗାରୁଜା କରିଛନ୍ତି, ତେଣୁ କାହାକୁ ଏଠି ବାଦ ଦେଇନାହାନ୍ତି। ତେଣୁ ମୋଟାମୋଟି ଭାବେ ଦେଖିବା, ଏତେ ସଂଖ୍ୟକ ଆନ୍ଦୋଳନକାରୀଙ୍କ ଭିତରେ ଅନେକ ଯାହା ସୂଚନା ମିଳୁଛି, କିଛି ସାମ୍ବାଦିକ ଯୋଉ ଆକ୍ରମଣ ହେଇଛି, ଆମର ନ୍ୟୁଜ୍ ଓଡ଼ିଆ ମଧ୍ୟ ଆକ୍ରମଣ ଶିକାର ହେଇଛନ୍ତି ଆମ କ୍ୟାମେରାମ୍ୟାନ, ତେଣୁ ନିହାତି ଭାବେ ଯଦି କହିବା, ସେ ମୋଟାମୋଟି ଭାବରେ ଆନ୍ଦୋଳନକାରୀମାନେ ଏତେ ସଂଖ୍ୟାରେ କୋଉଠୁ ଆସିଲେ ଏବଂ ସେମାନେ ପୁରୀ ସହର ନା ବାହାରୁ ତାଙ୍କୁ ମଗାଯାଇଛି, ତେଣୁ କିଭଳି ଭାବରେ ସେ ଆସି ହିଂସାକାଣ୍ଡ କରୁଛନ୍ତି, ତେଣୁ ନିହାତି ସବୁ ବଡ ପ୍ରଶ୍ନ ଏବଂ ଏଥିରୁ ମଧ୍ୟ ବାଦ ପଡ଼ୁନାହାନ୍ତି ପର୍ଯ୍ୟଟକମାନେ। ତେଣୁ ପର୍ଯ୍ୟଟକମାନେ ମଧ୍ୟ ଏଠି ମଧ୍ୟ ଆନ୍ଦୋଳନକାରୀଙ୍କ ଶିକାର ହେଇଛନ୍ତି, କାରଣ ସେମାନେ ମଧ୍ୟ ଯେଉଁମାନେ ମନ୍ଦିର ଆସୁଥିଲେ ସେମାନେ ମଧ୍ୟ ଆନ୍ଦୋଳନକାରୀଙ୍କ ମାଡ଼ରେ ମଧ୍ୟ ବର୍ତ୍ତିନାହାନ୍ତି। ତେଣୁ ମୋଟାମୋଟି ଭାବେ କହିବା କି ପୁରୀରେ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଆନ୍ଦୋଳନକାରୀଙ୍କ ହିଂସାତ୍ମକ ଏତେ ବଢ଼ିବାର ଲାଗିଛି, ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ଜାଗାରେ ମଧ୍ୟ ଅଭାବନୀୟ ଘଟଣା ଦେଖିବାକୁ ମିଳିଲାଣି, ତେଣୁ କିଭଳି ଭାବରେ ଏହି ଆନ୍ଦୋଳନ ଥମିବ ତାହାକୁ ନେଇ ସବୁଠୁ ବଡ ପ୍ରଶ୍ନ। ଅକ୍ଷୟ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନ୍ଦୋଳନକାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମନ୍ତ୍ରୀ, ଜିଲ୍ଲାପାଳ ହୋଇଛନ୍ତି, ଏମିତି ସାମ୍ବାଦିକ ମଧ୍ୟ ଆକ୍ରମଣ ଶିକାର ହୋଇଛନ୍ତି, ସେ ସମ୍ପର୍କରେ ଜାଣିବାକୁ ଚାହିଁବୁ। ଦେଖନ୍ତୁ, ନିହାତି ଭାବେ ଯଦି କହିବା, ତେବେ ଆମେ ମୁଁ ନିଜେ ଏବଂ ମୋ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ର ଦୁଇ ଯାକ ଯେତେବେଳେ ସୁଟିଂ କରୁଥିଲୁ, ସେ ସମୟରେ ଆନ୍ଦୋଳନକାରୀମାନେ ଯଦି ଆସିଲେ ଆମେ ଗୋଟେ ଲଜ୍ ପାଖରେ ପହଞ୍ଚି ଯାଇଥିଲୁ, କିନ୍ତୁ ସେଇ ଲଜ୍ ପକ୍ଷରୁ ସେମାନେ ମଧ୍ୟ ଯେହେତୁ ସେବାୟତ କଲ, ସେମାନେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ କ୍ୟାମେରା ଭାଙ୍ଗି ଯାଇଛି, ଆମ ଦୁଇଙ୍କର ମୁଣ୍ଡ ଫାଟିଛି, ତେଣୁ ଗୁରୁତର ଆମେ ଆହତ ହୋଇଛୁ। ଖାଲି ଆମେ ନୁହେଁ, ଅନ୍ୟ ନ୍ୟୁଜ୍ ଚ୍ୟାନେଲ ମଧ୍ୟ କିଛି ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି, କାହାର ମୋବାଇଲ ଭାଙ୍ଗିଛି, ତେଣୁ ନିହାତି ପକ୍ଷେ ଆନ୍ଦୋଳନକାରୀମାନଙ୍କର ଏଭଳି ହିଂସାତ୍ମକ ପଦକ୍ଷେପ ନେଇକି ସମସ୍ତେ ହତବାକ ହୋଇ ପଡ଼ିଛନ୍ତି, କି ସେମାନେ ଆନ୍ଦୋଳନ କରିବାର ଥିଲା, ଶାନ୍ତିପୂର୍ଣ୍ଣ ଧାରଣା ଦେବାର ଥିଲା, ଆନ୍ଦୋଳନ କରିବାର ଥିଲା, କିନ୍ତୁ କାହିଁକି ଉଗ୍ରରୂପ ହୋଇଛନ୍ତି ଏବଂ ୟାଙ୍କ ପଛରେ କୋଉ କିଏ କାମ କରୁଛି, ସେମାନେ ତ ଆନ୍ଦୋଳନ କରୁଛନ୍ତି, ତାହାକୁ ନେଇ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଯଦି କହିବା, ଜିଲ୍ଲାପାଳ ମଧ୍ୟ ଏଠୁ ବର୍ତ୍ତିନାହାନ୍ତି, ଜିଲ୍ଲାପାଳ ଯେତେବେଳେ ଯାଉଥିଲେ ପୋଲିସ ଛାଉଣି ଭିତରେ, କିନ୍ତୁ ଜିଲ୍ଲାପାଳଙ୍କୁ ମଧ୍ୟ ଟେକା ମାଡ଼ିଲା, ସେ ମଧ୍ୟ ଦୌଡ଼ିକି ପଳେଇଲେ, ତେଣୁ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଭାବେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ତାହାକୁ ନେଇକି ବର୍ତ୍ତମାନ ନିହାତି ଭାବେ ଆହୁରି ଫୋର୍ସ, ଷ୍ଟ୍ରାଇକିଂ ଫୋର୍ସ ଆଣିବା କଥା, କଡ଼ାକଡ଼ି ପୋଲିସ ଛାଉଣି କରିବା କଥା, ଏବଂ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲାଣି, ବର୍ତ୍ତମାନ 144 ଜାରି ହେଲାଣି ବଡ଼ଦାଣ୍ଡରେ, ଅକ୍ଷୟ 144 ଧାରା ଜାରି ହେଇଛି, ତେବେ କହିପାରିବା କି ଯେ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ ପରେ ପୋଲିସ ଭାବୁଥିଲା ଯେ ଆନ୍ଦୋଳନ ଏତେ ମାତ୍ରାରେ ହେବ ନାହିଁ ବୋଲି?
ନିହାତି ପକ୍ଷେ ଯେହେତୁ ପୋଲିସ ଜାଣିଥିଲା ଯେ ସୂର୍ଯ୍ୟଗଣା ସେନା ର ଏଇ ଆନ୍ଦୋଳନ ଡାକରା ଫଳରେ ଏତେ ସଂଖ୍ୟାରେ ପୋଲିସ ବନ୍ଦ ଡାକରା ସଫଳ ହେବ ନାହିଁ, କିନ୍ତୁ ଯେତେବେଳେ ତାଙ୍କୁ ସକାଳେ ଗିରଫ କରିସାରିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ହିଂସାତ୍ମକ ରୂପ ନେଲା କି ଏଥିରେ ସାମିଲ ହେଇଗଲେ ସେବାୟତ। ଆପଣ ଯାହା ଦେଖୁଥିବେ ସକାଳେ 9 ପରେ ସେବାୟତ ମାନେ ଆନ୍ଦୋଳନକାରୀ ମାନେ ଏତେ ହିଂସାତ୍ମକ ରୂପ ନେଲେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ବ୍ୟାରିକେଡ କୁ ଭାଙ୍ଗିଲେ, ସିଂହଦ୍ୱାର ଠୁ ଆରମ୍ଭ କରି ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର ସବୁର ବ୍ୟାରିକେଡ ଭାଙ୍ଗିଲେ, ମେଟାଲ ଡିଟେକ୍ଟର ଭାଙ୍ଗିଲେ, କହିପାରିବ ଅଭାବନୀୟ ଦୃଶ୍ୟ କହିପାରିବା। ଧନ୍ୟବାଦ ଅକ୍ଷୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ ଖବର ପାଇଁ। ଯାହା ପ୍ରତିନିଧି ଅକ୍ଷୟ ମିଶ୍ର ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପାଲଟିଛି ରଣକ୍ଷେତ୍ର, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଯେଉଁ ଆନ୍ଦୋଳନ କରାଯାଇଛି ତାହା ଉଗ୍ରରୂପ ନେଇଛି, ହିଂସାକାଣ୍ଡ ଘଟିଛି। ତେବେ ଏ ସମ୍ପର୍କରେ ପୋଲିସ ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ତଦାରଖ କରୁଛନ୍ତି। ସମୟ ହେଉଛି ବୁଲେଟିନ୍ କେଇଟ୍ ରଖୁଛୁ, ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ୱେବସାଇଟ୍ newsitinodia.com। ନମସ୍କାର।